ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ବିଡ଼ମ୍ବନାର ବିଷୟ। ପ୍ରଶାସନ ଯେଉଁଭଳି ଭାବରେ ଗମ୍ଭୀରତାର ସହ ଅଭୟାରଣ୍ୟ ଭିତରେ ଚାଷୀ ହାତୀମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ସେଥିରେ ତା'ର ବିଫଳତା ପରିଦର୍ଶିତ ହେଉଛି ଏବଂ ଅପାରଗତା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସେଥିପାଇଁ ଉଚିତ ନିରୀକ୍ଷଣ କରିକରି, ସମୀକ୍ଷା କରିକରି, ତଦନ୍ତ କରିକରି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକରି ହାତୀମାନଙ୍କୁ ମଡ଼କରୁ କେନ୍ତା ରକ୍ଷା କରାଯାଇପାରିବା, ହାତୀ ମୃତ୍ୟୁରୁ କେନ୍ତା ରକ୍ଷା କରାଯିବା, ସେଥିପାଇଁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବିଲକୁଲ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ପାଇବେ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଯେଉଁଠି ଗତକାଲି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଲାରୁ ଆଉ ଗୋଟେ ମଡ଼ ଶରୀର ପାଇଛି, ତ ପୂର୍ବରୁ ଯେଉଁଟାକି ସୂଚନା ଦେଉଥିଲା ବନ ବିଭାଗ 6, ତ ଆହୁରି ବଢ଼ିପାରେ ଆଉ ଏମାନଙ୍କ ପେଟ୍ରୋଲିଂରେ କିଛି ଅସୁବିଧା ଅଛି ବୋଲି ଆପଣ? ହଁ, ମନିଟରିଂ ଏବଂ ପେଟ୍ରୋଲିଂରେ କହିଁ ନା କହିଁ ପ୍ରଶାସନର ଫରେଷ୍ଟ ଡିପାର୍ଟମେଣ୍ଟର ବିଫଳତା ଏହାର ଦ୍ୱାରା ପରିଦର୍ଶିତ ହେଉଛି।